ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 4 ମଇ, ମଇ ମାସର 4 ତାରିଖ, ଶନିବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ କୃଷ୍ଣ ପକ୍ଷ, ସୌରମାନରେ ଆପଣଙ୍କର ମେଷ 21 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ଏବଂ ଆଜିର ଚନ୍ଦ୍ରମାଙ୍କ ସମ୍ପର୍କରେ। ଆଜି ହେଉଛନ୍ତି ଏକାଦଶୀ ତିଥି। ଏକାଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 8 ଘଣ୍ଟା 50 ମିନିଟ୍ ପରେ ଦ୍ୱାଦଶୀ ତିଥି ଭୋଗ ହେବେ। ଆଜି ଦିନର ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଏବଂ ଆଜି ଦିନର ଚନ୍ଦ୍ର କୁମ୍ଭଚନ୍ଦ୍ର। କୁମ୍ଭଚନ୍ଦ୍ର ଅପରାହ୍ନ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 5 ଘଣ୍ଟା 24 ମିନିଟ୍ ପରେ ଚନ୍ଦ୍ରମା କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣ କ'ଣ ଗ୍ରହଣ କରିବେ ନାହିଁ। ଆଜି ଏକାଦଶୀ ତିଥି ହୋଇଥିବାରୁ ଆଜି ଦିନରେ ଆପଣ ଶିମ୍ବିକା ଅର୍ଥାତ୍ ଶିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ରାତ୍ର 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି, ତେଣୁ ଶିମ୍ବିକା ଖାଆନ୍ତୁ ନାହିଁ। ଏବଂ ଏକାଦଶୀ ତିଥି ହୋଇଥିବାରୁ ଆମିଷକୁ ଯଦି ପାରିବେ ତାହେଲେ ମଧ୍ୟ ବର୍ଜନ କରନ୍ତୁ। ରାତ୍ର 8 ଘଣ୍ଟା 50 ମିନିଟ୍ ପରେ ପୁତିକା ଅର୍ଥାତ୍ ପୋଇ ଶାଗକୁ ମଧ୍ୟ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଖାଦ୍ୟ ହିସାବରେ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତବାର ଥିବା ରାଶି ସମ୍ପର୍କରେ। ଆଜି ଶନିବାର ହୋଇଥିବାରୁ ବାର ଅନୁସାରେ ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କର ଘାତବାର ଯୋଗ ରହୁଛି। ତେଣୁ ଯେଉଁମାନଙ୍କର ବୃଷ ରାଶି, ଯେଉଁମାନଙ୍କର ସିଂହ ରାଶି, ଯେଉଁମାନଙ୍କର କନ୍ୟା ରାଶି, ଆଜି ଦିନରେ ବିଶେଷ ରୂପରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜିର ସମସ୍ୟା ସମାଧାନରେ ଆମେ ଜାଣିବା ଯେ ଜାତକରେ ଅନେକ ସମୟରେ ଆମେ ଦେଖୁ କିଛିଟା ଗ୍ରହ ଦୋଷ କାରଣରୁ, କିଛିଟା ଗ୍ରହଙ୍କ ସମସ୍ୟା କାରଣରୁ ପିଲାମାନେ ଅବାଧ୍ୟ ହୋଇଥାନ୍ତି, ପିଲାମାନେ କଥା ମାନନ୍ତି ନାହିଁ। ଏବଂ ଆମେ ଆଲୋଚନା କରିବା ଆଉ ଏକ ପ୍ରମୁଖ ବିଷୟ ମଧ୍ୟ ଯେ ଆପଣଙ୍କର ଧରନ୍ତୁ 2 ବା 3ଟି ସନ୍ତାନ ଅଛନ୍ତି ବା 4ଟି ଆପଣଙ୍କର ସନ୍ତାନ ଅଛନ୍ତି। ବେଳେବେଳେ ଦେଖାଯାଏ ଯେ ଗୋଟିଏ ସନ୍ତାନ ବାପା ମାଆଙ୍କୁ ବହୁତ ପଚାରେ, ବହୁତ ଭଲ ପାଏ, ଆଉ 2-3 ଜଣ ଭଲ ପାଆନ୍ତି ନାହିଁ। ତେବେ ଆସନ୍ତୁ ପ୍ରଥମେ ଆମେ ଜାଣିବା ପ୍ରଥମ ବିଷୟ ଯେ ସନ୍ତାନ ଅବାଧ୍ୟ କାହିଁକି ହୁଅନ୍ତି ବା କେଉଁ ଗ୍ରହ କାରଣରୁ ଆମେ ଦେଖିବା ସନ୍ତାନ ବେଶୀ ଅବାଧ୍ୟ ହୋଇଥାନ୍ତି ବା କଥା ଆଦୌ ଶୁଣନ୍ତି ନାହିଁ। ଯଦି ସନ୍ତାନଙ୍କ ଜନ୍ମ ଜାତକରେ, ସନ୍ତାନଙ୍କ ଜନ୍ମକୁଣ୍ଡଳୀରେ ଯେଉଁ ପିଲାମାନଙ୍କର ଜାତକରେ ଦେଖିବେ ଲଗ୍ନରେ ରାହୁ ରହିଛନ୍ତି, ଯେଉଁ ପିଲାମାନଙ୍କ ଜାତକରେ ଲଗ୍ନରେ କେତୁ ରହିଛନ୍ତି, ଯେଉଁ ପିଲାମାନଙ୍କ ଜାତକରେ ଲଗ୍ନରେ ମଙ୍ଗଳ ରାହୁ ସହିତ ଯୁକ୍ତ ବା ମଙ୍ଗଳ କେତୁ ସହିତ ଯୁକ୍ତ, ବା ଯେଉଁ ସନ୍ତାନଙ୍କ ଜନ୍ମ ଜାତକରେ ମଙ୍ଗଳ ଶନି ଏକତ୍ର ଆପଣଙ୍କର ଲଗ୍ନରେ, ଷଷ୍ଠରେ, ଅଷ୍ଟମରେ ବା ଦ୍ୱାଦଶରେ ଅଛନ୍ତି, ସେ କ୍ଷେତ୍ରରେ ଆପଣ ଦେଖିବେ ଯେ ସେ ସନ୍ତାନମାନେ ବା ସେ ଯେଉଁ ଯାହାର ଜାତକରେ ଥିବ, ଯେଉଁ ପିଲାର ଜାତକରେ, ସେ ପିଲା ଆପଣଙ୍କ କଥା ଅଶୁଣା କରିବ, ଆପଣଙ୍କ କଥା ଶୁଣିବ ନାହିଁ। ଆପଣଙ୍କ କଥାକୁ ହୁଏତ ଇମିଡ଼ିଏଟଲି ହଁ ହାଁ କରିଦେବ, କିନ୍ତୁ ପରବର୍ତ୍ତୀ ସମୟରେ କାମ କରିବ ନାହିଁ, ଜିଦଖୋର ସ୍ୱଭାବର ହେବ, ବହୁତ ପଇସା ଖର୍ଚ୍ଚ କରିବ, ଅପବ୍ୟୟ କରିବ, ସାଙ୍ଗସାଥି ଦ୍ୱାରା ପ୍ରଭାବିତ ହେବ, ଏପରିକି କୁସଙ୍ଗ ବା ଖରାପ ସାଙ୍ଗସାଥିରେ ପଡ଼ି ନିଶାଗ୍ରସ୍ତ ହେବାର ଜଣାଯାଏ। ବା କିଛି କିଛି ପିଲା ଘରେ ଦେଖିବେ ବାପା ମାଆଙ୍କ କଥା ଆଦୌ ଶୁଣିବେ ନାହିଁ, ଟ୍ରେଡ଼ିଂ ପାଇଁକା ପୁରା ପାଗଳ। ଆଜିକାଲି ଯେଉଁ ୟୁଟ୍ୟୁବରେ ମୋ ପାଖକୁ ବହୁତ ମଧ୍ୟ ଏଭଳିଆ କେସ୍ ଆସିଲାଣି, ବହୁତ ବାପା ମା' ମୋ ପାଖକୁ ଆସୁଛନ୍ତି, ସେମାନେ ମନ ଦୁଃଖ କରୁଛନ୍ତି, ଆଜ୍ଞା ପିଲା ବର୍ତ୍ତମାନ ଆମ କଣ୍ଟ୍ରୋଲ ବାହାରେ, ଗୋଟେ 25 ବର୍ଷର ପିଲା, 30 ବର୍ଷର ପିଲା ବା ସେ ତାର ଚାକିରି କଲାଣି, ତାପରେ ମଧ୍ୟ ଆଜ୍ଞା ଟ୍ରେଡ଼ିଂ କରିକିରି ବିଭିନ୍ନ ଆପ୍ରେ ଶହ ଶହ ହଜାର ହଜାର ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛି। ମୁଁ ଏତେ କମେଇଦେଲି କହୁଛି, ତାପରେ ତାର 4 ଗୁଣା 10 ଗୁଣା ଲସ୍ ବି କରୁଛି। କାହା କଥା ଆଜ୍ଞା ଶୁଣୁନାହିଁ। ବୃହସ୍ପତି ହେଉଛନ୍ତି ସନ୍ତାନ କାରକ। ଯଦି ଆପଣଙ୍କ ଜାତକରେ ଦେଖିବେ ବୃହସ୍ପତି ରାହୁ ସହିତ ଯୁକ୍ତ ହେଇଛି, ଆପଣଙ୍କ ଜାତକରେ ବୃହସ୍ପତି ରାହୁ ସହିତ ଯୁକ୍ତ ହେଇଛି, ଆପଣଙ୍କ ଜାତକରେ ବୃହସ୍ପତି ଶନିଙ୍କ ଦୃଷ୍ଟିରେ ଅଛି, ଆପଣଙ୍କ ଜାତକରେ ବୃହସ୍ପତି ବୃଷରେ ବା ତୁଳାରେ ଥାଇ ରାହୁଯୁକ୍ତ ହେଇଛି ବା ରାହୁ ଦୃଷ୍ଟିରେ ଅଛି, ତାହେଲେ ଡେଫିନେଟଲି ଦେଖିବେ ପିଲା ଆପଣଙ୍କ କଥା ଶୁଣିବ ନାହିଁ, ଜିଦଖୋର ହେବ। ଭବିଷ୍ୟତକୁ ସେ ସନ୍ତାନ, ଯେଉଁ ସନ୍ତାନରେ ଯୋଗ ଥିବ ବା ଆପଣଙ୍କ ଜାତକରେ ଏ ଯୋଗ ଅଛି, ଦୁର୍ଯୋଗକୁ ଆପଣଙ୍କର ଗୋଟିଏ ସନ୍ତାନ, ଆଜିକାଲି ତ ପ୍ରାୟ ଲୋକଙ୍କର ଗୋଟିଏ ସନ୍ତାନ, ତାହେଲେ ଆପଣ ଜାଣିବେ ଭବିଷ୍ୟତକୁ ପିଲାକୁ ଆପଣ ଦେଖି ଚାହିଁ କଥା କହିବେ। ଆପଣଙ୍କ ଆଡ଼ଭାଇସ୍ ସେ ମାନିବ ନାହିଁ, ତାକୁ କୁହନ୍ତି ଗୁରୁଚଣ୍ଡାଳ ଦୋଷ, ବୃହସ୍ପତି ରାହୁ ଏକାଠି ରହିଲେ। ତେଣୁ ଏଭଳି କ୍ଷେତ୍ର ହେବ, ପିଲା ତା ଜିଦଖୋର ହେବ, ତା ନିଜ ମନ ମର୍ଜିର କାମ କରିବ। ଯଦି ତା ମନ ମର୍ଜିରେ କାମ କରୁଛି, ଆପଣ ବାହା ବାହା କହୁଛନ୍ତି, ତାହେଲେ ଆପଣ ଭଲ ବାପା ମା। ଯଦି ଆପଣ ତାକୁ ଅଟକେଇଲେ ବା ଭଲ ବାଟକୁ ଗାଇଡେନ୍ସ ଦେଲେ, ଭଲ କଥା କହିଲେ, ତାହେଲେ ଆପଣ ଶତ୍ରୁ। ଏଭଳି ସ୍ଥିତି ଜାତ ହେବ। ସେଇଭଳି ଯେଉଁ ଦ୍ୱିତୀୟ ପ୍ରଶ୍ନ ଆମର ଥିଲା ଯେ ଆମର ଧରନ୍ତୁ 4-5 ପୁଅ ଝିଅ ଅଛନ୍ତି, କେଉଁ ସନ୍ତାନଟି ଆମକୁ ବହୁତ ଭଲ ପାଇବ ଆମେ ଜାଣିବା କେମିତି? ଆପଣଙ୍କର ଲଗ୍ନର ପଞ୍ଚମ ଭାବ, ଆପଣ ଜାତକ ନିଜେ ଦେଖନ୍ତୁ, ଲଗ୍ନର ପଞ୍ଚମ ଭାବ ହେଉଛି ସନ୍ତାନର ଭାବ, ଫିଫ୍ଥ ହାଉସ୍ ସନ୍ତାନ ହାଉସ୍ ହେଉଛି ସନ୍ତାନ ହାଉସ୍। ସେମିତି ଜାତକର 11th house ମଧ୍ୟ ସନ୍ତାନର ହାଉସ୍। ଆପଣ କହିବେ ସମସ୍ତ ଶାସ୍ତ୍ରରେ ପ୍ରାୟ କୁହାଯାଇଛି ଯେ ପଞ୍ଚମ ଭାବ ସନ୍ତାନ ଭାବ, ଆପଣ ଏକାଦଶ ଭାବ କହିଲେଣି। ଏକାଦଶ ଭାବ ନାଡ଼ୀ ଆଷ୍ଟ୍ରୋଲୋଜି ଅନୁସାରେ ବା ଦାକ୍ଷିଣାତ୍ୟ ସାଉଥ ଆଷ୍ଟ୍ରୋଲୋଜି ଅନୁସାରେ ଏକାଦଶ ଭାବ ହେଉଛି ପ୍ରଥମ ଗର୍ଭ, ଫାଷ୍ଟ ଇସ୍ୟୁ, ପ୍ରଥମ ସନ୍ତାନ ବା ସନ୍ତତି, ଜ୍ୟେଷ୍ଠ ସନ୍ତାନର ଭାବ ହେଉଛି ଏକାଦଶ। ତେଣୁ ଆପଣଙ୍କ ଜାତକ ଦେଖନ୍ତୁ, ଯଦି ଆପଣଙ୍କର ଏକାଧିକ ସନ୍ତାନ ଅଛନ୍ତି ତାହେଲେ ପ୍ରଥମ ଏକାଦଶ ବଡ଼ ସନ୍ତାନ ଏକାଦଶରୁ ଆଣିବେ, 11 ନମ୍ବର ଘରୁ ଆଣିବେ। ଯଦି ଏକାଦଶ ଭାବରେ ବୃହସ୍ପତି ଅଛନ୍ତି, ଏକାଦଶ ସ୍ଥାନକୁ ଗୁରୁ ଦେଖୁଛନ୍ତି, ଏକାଦଶ ସ୍ଥାନରେ ବସିଥିବା ଗ୍ରହ ଏବଂ ଆପଣଙ୍କ ଲଗ୍ନ, ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ଏକାଦଶରେ ବସିଛନ୍ତି ମଙ୍ଗଳ, ତାହେଲେ ଜ୍ୟେଷ୍ଠ ସନ୍ତାନ ଆପଣଙ୍କୁ 100% ବହୁତ ଭଲ ପାଇବ, ଆପଣଙ୍କ କେୟାର କରିବ, ଆପଣଙ୍କ ସେବା ଯତ୍ନ କରିବ, ବୁଢ଼ା ସମୟରେ ବା ବାର୍ଦ୍ଧକ୍ୟ ସମୟରେ, ବୁଢ଼ାପା ସମୟରେ ଆପଣଙ୍କ ଯତ୍ନ ନେବ। କିନ୍ତୁ ସେଇଠି ଧରନ୍ତୁ ଏକାଦଶ ସ୍ଥାନରେ ରହିଗଲେ କ'ଣ ନା ଆପଣଙ୍କର ରହିଗଲେ ଶୁକ୍ର ରହିଗଲେ, କିମ୍ବା ଏକାଦଶ ସ୍ଥାନରେ ଧରନ୍ତୁ ଆପଣଙ୍କ ରହିଗଲେ ଚନ୍ଦ୍ର କେତୁଯୁକ୍ତ ହୋଇଗଲେ, ସେଠି ସନ୍ତାନ ଆପଣଙ୍କ ବଡ଼ ସନ୍ତାନ ଆପଣଙ୍କୁ କେୟାର କରିବ ନାହିଁ, ଆପଣଙ୍କୁ ଭଲ ପାଇବ ନାହିଁ, ବା ଆପଣଙ୍କ କଥା ବୁଝିବ ନାହିଁ, ବା ଆପଣ ତାକୁ କିଛି ଆଡ଼ଭାଇସ୍ ଦେବେ ତାକୁ ଗ୍ରହଣ କରିବ ନାହିଁ। ତେଣୁ ତା ଠାରୁ ଆପଣ ତା ପାଖରୁ କିଛି ଏକ୍ସପେକ୍ଟେସନ୍ ରଖିବା, କିଛି ତାଠାରୁ ଚାହିଁବା, ଇଏ ଆପଣଙ୍କ ପାଇଁ ଠିକ୍ ନୁହଁ, ଆଶା କରିବା ଠିକ୍ ନୁହଁ। ତାପରେ ଆପଣ ଯିବେ ଧରନ୍ତୁ ଅଧିକ ଦ୍ୱିତୀୟ ସନ୍ତାନକୁ ଯିବେ, ଦ୍ୱିତୀୟ ସନ୍ତାନ ଆସିବେ ପଞ୍ଚମରୁ। ଧରନ୍ତୁ ପଞ୍ଚମ ସ୍ଥାନରେ ଆପଣଙ୍କର ରବି ରହିଛନ୍ତି, ଆପଣଙ୍କର ଲଗ୍ନ ଅନୁସାରେ ଯେହେତୁ ମିତ୍ର ରବି ରହିଛନ୍ତି, ସେଠି ମଙ୍ଗଳ ରହିଛନ୍ତି, ଯେହେତୁ ଆପଣ ମେଷ ଲଗ୍ନ ଗୋଟେ ଉଦାହରଣ ଦେଲି ଆପଣଙ୍କୁ, ମଙ୍ଗଳଙ୍କର ମିତ୍ର କିଏ ନା ରବି, ଚନ୍ଦ୍ର ଏବଂ ବୃହସ୍ପତି। ତେଣୁ ବୃହସ୍ପତି ରବି ଚନ୍ଦ୍ର ମଧ୍ୟରେ କୌଣସି ଗ୍ରହ ଅଛନ୍ତି ତାହେଲେ ବା ଏମାନଙ୍କ ଦୃଷ୍ଟି ପଞ୍ଚମକୁ ଅଛି, ତାହେଲେ ଜାଣିବେ ଦ୍ୱିତୀୟ ସନ୍ତାନ ଆପଣଙ୍କୁ ଭଲ ପଚାରିବ। କିନ୍ତୁ ଠିକ୍ ତାର ବିପରୀତ ଧରନ୍ତୁ ପଞ୍ଚମରେ ଶୁକ୍ର ଅଛନ୍ତି, ରାହୁ ଅଛନ୍ତି, ଶୁକ୍ର ରାହୁ ସହିତ ଯୁକ୍ତ ହୋଇଛନ୍ତି, ବା ଚନ୍ଦ୍ରମା ଶୁଭଗ୍ରହ ହୋଇଥିଲେ ମଧ୍ୟ ଆପଣ ଲଗ୍ନକୁ ସେ ପଞ୍ଚମ ସ୍ଥାନରେ କେତୁଯୁକ୍ତ ହୋଇଛନ୍ତି ବା ଶନିଯୁକ୍ତ ହୋଇଛନ୍ତି, ତାହେଲେ ଦ୍ୱିତୀୟ ସନ୍ତାନ ମଧ୍ୟ ଆପଣଙ୍କୁ ପଚାରିବ ନାହିଁ। ଯଦି ଅଶୁଭ ଗ୍ରହ ଅଛନ୍ତି ତାହେଲେ 3 ନମ୍ବର ସନ୍ତାନ ମଧ୍ୟ ଆପଣଙ୍କୁ ପଚାରିବ ନାହିଁ। ଆପଣ କହିବେ ମୋର 4 ନମ୍ବର ସନ୍ତାନ ଅଛନ୍ତି, ତାହେଲେ ତୃତୀୟର ପୁଣି ତୃତୀୟ, ଅର୍ଥାତ୍ ତୃତୀୟ ସନ୍ତାନ ପୁଣି ଭାଇ ବା ଭଉଣୀ ତାର ତୃତୀୟ, ଅର୍ଥାତ୍ ସପ୍ତମ ଅଷ୍ଟମ ନବମ ସ୍ଥାନକୁ ବିଚାର କରିବେ। ତେଣୁ ଆପଣମାନେ ଯଦି ନିଜ ଜାତକୁ ଆନାଲାଇଜ୍ କରିବେ ତାହେଲେ ଆପଣ ନିଜେ ଜାଣିପାରିବେ କେଉଁ ସନ୍ତାନଟି ଆପଣଙ୍କୁ ପଚାରିବ। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି ଆପଣଙ୍କ ଲଗ୍ନ ଏବଂ ଆପଣଙ୍କ ସନ୍ତାନଙ୍କ ଲଗ୍ନ କ'ଣ। ଯଦି ଆପଣଙ୍କ ସନ୍ତାନଙ୍କ ଲଗ୍ନ ହେଉଛି ଆପଣଙ୍କ ମିତ୍ର ଲଗ୍ନ, ଯେମିତି ଆପଣ ମେଷ ଲଗ୍ନ ବୋଲି ଉଦାହରଣ ଦେଲି, ଆପଣଙ୍କ ସନ୍ତାନଙ୍କ ଲଗ୍ନ ଧରନ୍ତୁ କର୍କଟ ଲଗ୍ନ ଅର୍ଥାତ୍ ମିତ୍ର ଲଗ୍ନ, ଏବଂ ବସିଛନ୍ତି ମଧ୍ୟ ଲଗ୍ନରେ ତାର ଚନ୍ଦ୍ର, ସେ ଡେଫିନେଟଲି ଆପଣଙ୍କୁ ପଚାରିବ, ଆପଣ ବହୁତ ଭଲ ପାଇବ ଏବଂ ଗୋଟେ ଶ୍ରବଣ କୁମାର ଭଳିଆ ପୁଅ ବା ଝିଅ ଆପଣ ପାଇବେ। କାରଣ ଚନ୍ଦ୍ର ହେଉଛନ୍ତି ମିତ୍ର, ମେଷ ଲଗ୍ନ ପାଇଁ ମଙ୍ଗଳଙ୍କ ମିତ୍ର, ଲଗ୍ନରେ ବି ଚନ୍ଦ୍ର ଅଛନ୍ତି, କୌଣସି ଅଶୁଭ ଗ୍ରହ ନାହାନ୍ତି, ଏବଂ ସିଏ ଆପଣଙ୍କୁ ପ୍ରପର କେୟାର ନେବ। ତା ସହିତ ଆପଣଙ୍କର ମାଇଣ୍ଡ ସେଟ୍ଟା ପୁଅ ବା ହେଉ ବା ଝିଅ ହେଉ ବହୁତ ଭଲ ଇଏ କରିବ, ଆପଣଙ୍କ କଥାକୁ ସମ୍ମାନ ଦେବ, ଆପଣ ମଧ୍ୟ ତାକୁ ସେତିକି ଭଲ ପାଇବା ଦେବେ, ଆପଣଙ୍କ ଭିତରେ ବଣ୍ଡିଙ୍ଗ ରହିବ। ତେବେ ଯଦି ସନ୍ତାନ ଆପଣଙ୍କର ଅବାଧ୍ୟ ହେଉଛନ୍ତି ତାହେଲେ ବର୍ଷକୁ ଥରେ ଆପଣ ରୁଦ୍ରାଭିଷେକ ଜଣେ ଅଭିଜ୍ଞ ବ୍ରାହ୍ମଣ ଦ୍ୱାରା କରାନ୍ତୁ। ସନ୍ତାନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି, ତେଣୁ ଗୁରୁବାର ଦିନ ଆପଣ ଗୁରୁଙ୍କର ବ୍ରତ ଆପଣ କରନ୍ତୁ, ବୃହସ୍ପତିଙ୍କ ବ୍ରତ କରନ୍ତୁ, ଗୁରୁବାର ଦିନ ଶିବ ଦର୍ଶନ କରନ୍ତୁ, ଶିବଲିଙ୍ଗରେ 108 ସ୍ୱର୍ଣ୍ଣଚମ୍ପା ଲାଗି କରନ୍ତୁ, ଦେଖିବେ ସନ୍ତାନ ଧୀରେ ଧୀରେ ବାଟକୁ ଆସିବ, ଏବଂ 108 ବେଲପତ୍ର ଲାଗି କରନ୍ତୁ, ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ ଏବଂ ସନ୍ତାନ ସୁବାଟକୁ ଆସୁ ବୋଲି ଆପଣ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ପ୍ରାର୍ଥନା କରନ୍ତୁ, ଦେଖିବେ ନିଶ୍ଚୟ ସନ୍ତାନ ଭଲ ବାଟକୁ ଆସିବ।